ଭେଟରିଆନ୍ ଆକ୍ଟର ସତୀଶ କୌଲ, ଯିଏ ପାଖାପାଖି 300ରୁ ଉର୍ଦ୍ଧ୍ୱ ପଞ୍ଜାବୀ ଏବଂ ହିନ୍ଦୀ ଚଳଚ୍ଚିତ୍ର କରିଥିବା ଏହି ଆକ୍ଟରଙ୍କ କରୋନା ଭାଇରସ୍ ରିଲେଟେଡ୍ କମ୍ପ୍ଲିକେସନ୍ସ ପାଇଁ ଶନିବାର ଦିନ ଲୁଧିଆନାର ଡାରେସିରେ ଥିବା ଚାରିଟେବୁଲ୍ ହସ୍ପିଟାଲରେ ପରଲୋକ ଘଟିଛି। ਅਤੇ ਉਹਨਾਂ ਨੂੰ ਸਾਹ ਲੈਣ 'ਚ ਕੁਛ ਪ੍ਰੋਬਲਮ ਆ ਰਹੀ ਸੀ ਅਤੇ ਉਹਨਾਂ ਨੂੰ ਫੀਵਰ ਸੀਗਾ ਥੋੜ੍ਹੇ 2 ਦਿਨ ਤੋਂ ਅਤੇ ਉਹਨਾਂ ਦੀ ਸੈਚੁਰੇਸ਼ਨ ਵੀ ਵਿਦਆਊਟ ਆਕਸੀਜਨ 80-80 ਤੱਕ ਪਹੁੰਚ ਗਈ ਸੀ ਅਤੇ ਕੋਈ ਗੱਲ ਅੱਜ ਐਕਸਪਾਇਰ ਹੋ ਚੁੱਕੇ ਨੇ। ସେ ବିଆର୍ ଚୋପ୍ରାଙ୍କ ପପୁଲାର ଟିଭି ଶୋ ମହାଭାରତରେ ପ୍ରଭୁ ଇନ୍ଦ୍ରଙ୍କ ଭୂମିକାରେ ଅଭିନୟ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ਖਰਾਬ ਹੋ ਰਹੀ ਸੀ ਅੱਜ 145 'ਤੇ ਉਹਨਾਂ ਦੀ ਡੈਥ ਹੋ ਚੁੱਕੀ ਹੈ। 2011 ਮੁੰਬਈ ਰੂ ਪੰਜਾਬ ਜਵਾ ਪਰੇ ਸਤੀਸ਼ ਕੌਲ ਇੱਕ ਐਕਟਿੰਗ ਸਕੂਲ ਆਰੰਭ ਕਰਿਥਿਲੇ। କିଛି ବର୍ଷ ପରେ ଏହା ବନ୍ଦ ହୋଇଗଲା ଏବଂ 2015 ତାଙ୍କ ଅଣ୍ଟା ହାଡ଼ ଭାଙ୍ଗିବା ପରେ ତାଙ୍କ କାମ ପ୍ରଭାବିତ ହୋଇଥିଲା। ଦୀର୍ଘ 2.5 ବର୍ଷ ଧରି ସେ ଡାକ୍ତରଖାନାରେ ଶଯ୍ୟାଶାୟୀ ଥିଲେ। ତାପରେ ସେ ଏକ ଓଲ୍ଡେଜ୍ ହୋମ୍ରେ 2 ବର୍ଷ ରହିଥିଲେ ବୋଲି ପିଟିଆଇକୁ ଏକ ଇଣ୍ଟରଭ୍ୟୁରେ 2018 କହିଥିଲେ। ଏହି ଅଭିନେତା ଜଣକ 70 ଦଶକ ବେଳକୁ ହିନ୍ଦୀ ଏବଂ ପଞ୍ଜାବୀ ଚଳଚ୍ଚିତ୍ରରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଲୋକପ୍ରିୟ ବଲିଉଡ୍ ଚଳଚ୍ଚିତ୍ରରେ ରାମ ଲଖନ, ପ୍ୟାର୍ ତୋ ହୋନା ହିଁ ଥା ଏବଂ ଆଣ୍ଟି ନମ୍ବର 1 ଭଳି ହିଟ୍ ଫିଲ୍ମ ଥିବାବେଳେ ତାଙ୍କର ପଞ୍ଜାବୀ କ୍ୟାରିୟର ଅଧିକ ଉନ୍ନତ ହୋଇଥିଲା ଏ ମୋଲା ଜଟ୍, ଶଶି ପୁନୁ, ଇଶ୍କ ନିମାନା, ସୁହାଗ ଚୁଡ଼ା ଏବଂ ପଟୋଲା ଭଳି ଫିଲ୍ମ ପାଇଁ। ଟେଲିଭିଜନରେ ମହାଭାରତ ବ୍ୟତୀତ 1985 ଦୂରଦର୍ଶନ ସିରିଏଲ୍ ବିକ୍ରମ ଅର୍ ବେତାଲ ପାଇଁ ମଧ୍ୟ ସେ ଜଣାଶୁଣା।